ଶୁଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗରେ। ତୋ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ହାପି ଦିୱାଲି। ତ ଦେଖନ୍ତୁ ମୁଁ ଦିୱାଲିର ନ୍ୟୁ ଡ୍ରେସ୍ ପିନ୍ଧି ସାରିଛି, ସନ୍ଧ୍ୟାରେ ମୁଁ ଶାଢ଼ୀ ପିନ୍ଧିବି। ତ ଦେଖନ୍ତୁ ଆଜି ଦୀପାବଳିର ଫାର୍ଷ୍ଟ ବ୍ରେକ୍ଫାଷ୍ଟ ଷ୍ଟାର୍ଟ ହେଇଗଲା। ତ ମୁଁ ଆଜି ବନେଇଥିଲି ପୋହା, ଆମେ ଏବେ ଏଇଟାକୁ ଖାଇକି ବାହାରିବୁ, ମାର୍କେଟ ଯିବୁ, ବାଣ ଫାଣ କ'ଣ ଟିକେ ନେଇକି ଆସିବୁ। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ତ ଚାଲନ୍ତୁ ଆମ ସହିତ। ତ ହ୍ୟାଲୋ ବୋଲ ବାବା। ତ ଆମେ ଏବେ ଜଷ୍ଟ ବ୍ରେକ୍ଫାଷ୍ଟ କରିକି, ମୁଁ ଆପଣଙ୍କୁ ଯେମିତି ଦେଖିଥିଲି କି ବ୍ରେକ୍ଫାଷ୍ଟ କରିକି ଆମେ ମାର୍କେଟ ଯାଇଥିଲୁ। ତ ସେଇଠୁ ମିଠା ନେଇକି ଆସିଛୁ, କିଛି ଫୁଲ ମୁଁ ନେଇକି ଆସିଛି ଡେକୋରେସନ ପାଇଁ, ଆଉ ପୁଅର ଗନ୍, ଏସବୁ ବାଣ ନେଇକି ଆସିଛୁ। ତ ଏସବୁ ଫୁଟିଲା ବେଳେ ଆପଣମାନେ ଦେଖିବେ ସନ୍ଧ୍ୟାରେ। ତ ହଁ, ତ ଆପଣମାନେ ବହୁତ ସାରା ମଜା କରନ୍ତୁ, ମସ୍ତି କରନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଖାନା ବନେଇକି ଖାଆନ୍ତୁ। ବାଣ ଫୁଟାନ୍ତୁ କିନ୍ତୁ କେୟାରଫୁଲି ଫୁଟାନ୍ତୁ, ପଲ୍ୟୁସନ ବାଲା ତ କେୟାରଫୁଲି ବାଣ ଫୁଟାନ୍ତୁ। ଏ ପିଲାଟା ନଙ୍ଗୁ ହେଇକି ପଳେଇ ଆସିଥିଲା, ତ ମୁଁ ଆକୁ ବାଇ କହିଦେ, ବାଇ କହିଦେ ବାପା, ବାଇ କହିଦେ, ରଖିଦେ ଶୁଣ, ବାଇ କହିଦେ ଆପା କହିଦେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମେଣ୍ଡେସିଙ୍ଗା ବା ନଳା ଭଜା ବନାଇବା ପାଇଁ ନେଇଛି ଏଇ କପ୍ରେ, ସରି ଏଇ ଗ୍ଲାସ୍ରେ ମୁଁ ନେଇଛି ଦେଢ଼ ଗ୍ଲାସ୍ ସୁଜି ନେଇଛି। ସେଥିରେ ମୁଁ ମୋ ହିସାବରେ ମିଠା ଯେତିକି ଦରକାର ମୁଁ ସେ ଚିନି ମିଶାଇ ଦେଇଛି। ଦେଖନ୍ତୁ ଏଥିରେ ଖାଲି ସୁଜି ଆଉ ଚିନି ଅଛି, ଏବେ ମୁଁ ସେଥିରେ ଆଡ଼୍ କରିବି। ଅଧ କପ୍ ଅଟା, ତ ବେସିକାଲି ୟାର ମେଜରମେଣ୍ଟ ରହିବ 3:1, ମାନେ ସୁଜି ତିନି ଭାଗ ରହିବ ଆଉ ଅଟା ରହିବ ଗୋଟେ ଭାଗ। ତ ଏଥିରେ ଆମେ ଏବେ ଆଡ଼୍ କରିବା ଟିକେ ଉଷୁମ ତେଲ, ଟିକେ ଉଷୁମ ତେଲ ଦେଇ ୟାକୁ ଆମେ ଖାସ୍ତା କରିବା। ମୁଁ ସବୁକୁ ଭଲସେ ମିକ୍ସ କରିଦେଇଛି, ଏଥିରେ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ୟାର ଡୋ ବନାଇବା। ଏଇ ଡୋଟା ଟିକେ ଟାଣ ଟାଣ ହିଁ ରହିବ, ସେଥିପାଇଁ ଅଧିକ ପାଣି ଦେବେନି ଏଥିରେ। ଦେଖନ୍ତୁ ଆମ ଡୋ ବନିକି ରେଡ଼ି, ତ ଆକୁ ଆମେ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ବନେଇବା। ସେଇଟା ବନେଇବା ଆଗରୁ ଆମେ ଏଥିରେ ଟିକେ ତେଲ ଗ୍ରୀସ୍ କରିଦେବା, ଛୋଟ ଡୋ ବାହାର କରିକି ଆମେ ତାକୁ ବେଲିବା। ଏବେ ଆକୁ ଆମେ ଏମିତି ଫୋଲ୍ଡ କରିବା, ଦେଖନ୍ତୁ ତ ତେଲ ଗରମ ହେଇ ଆସିଲାଣି, ଏବେ ତାକୁ ଛାଣିବା ପାଇଁ ଦେବା। ଲୋ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଦେବା, ଛାଣିବା। ତ ଦେଖନ୍ତୁ ମୋର ହେଇଗଲାଣି, ଆଉ ଅଳ୍ପ କିଛି ପଡ଼ିଛି କରେଇରେ। ତ ଯେଉଁମାନେ ଜାଣିପାରୁଛନ୍ତି କି ଏଇଟା ସିଝିଲା ନ ସିଝିଲା ସେମାନେ ତ ଆରାମସେ କରିଦେବେ, କିନ୍ତୁ ଯେଉଁମାନେ ନ୍ୟୁଲି କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଟିପ୍ସ କି ଯେତେବେଳେ ପଡ଼ିଛନ୍ତି ବବଲ୍ସ ଆସୁଛି ତ ଆପଣ ତାକୁ ସିଝିବା ପାଇଁ ଦେବେ, ଯେତେବେଳେ ବବଲ୍ସ ଆସିବା ବନ୍ଦ ହେଇଯିବ ତ ଜାଣିଦେବେ କି ସେଇଟା ହେଇଗଲା, ଆଉ ବାହାର କରିଦେବେ, ଆଉ ସେ ଭିତରେ ଆପଣ ତାକୁ ଓଲଟାଉଥିବେ, ଅଦରୱାଇଜ୍ ସେ ଲାଗିଯିବ। ତ ଦେଖନ୍ତୁ ମୋ ମେଣ୍ଡା ସିଙ୍ଗା ବନିକି ରେଡ଼ି, ତ ଆପଣମାନେ ସିଓର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ପୂଜାର ପ୍ରିପାରେସନ୍ କରିବା। ତା ଆଗରୁ ମୁଁ ଯାହା ସାହା ପିତଳ ସାମାନ ଦରକାର ପଡ଼ିବ ତାକୁ ଧୋଇ ମାଜିକି ରଖିଦେଇଛି, ଗ୍ୟାସ୍କୁ ବି ଭଲସେ ପୋଛି ଦେଇଛି, କାହିଁକିନା ଲଞ୍ଚ ବନିଥିଲା ତ ଏବେ କ୍ଷୀରି ବନେଇବାର ଅଛି ପୂଜା ପାଇଁ। ତ ଚାଲନ୍ତୁ, ଯେହେତୁ ସନ୍ଧ୍ୟା ହେଇ ଆସିଥିଲା ତ ମୁଁ ବାହାରକୁ ଯାଇକି ଝୋଟି ତ ଅଲରେଡ଼ି ସକାଳୁ ଦେଇଥିଲି, ଦୀପ ଲଗେଇକି ଆସିଗଲି, ଏଇଠି ମୋ ଶାଢ଼ୀ ପିନ୍ଧିକି ବି ରେଡ଼ି ରେଡ଼ି ହେଇଗଲି, ଏବେ ବନେଇବା କ୍ଷୀରି। ତ
चलतु जल्दी खीरी बनवा लेट है पूजा भी करार अच्छी। देखु मुझे ड्राई फ्रुट्स सेमिया को भाजिकी नहीं जाइए खीरी बनवाई मुझे टी घ नेबी तो घी मुझे देवी अल्प चीनी या कैरामेलाइज होगा दबा। देखु चीनी कैरामेलाइज हो आम सैड्रेद तेजपत्र चार छा गोलमरीच गोटे अलच को देखु चीनी केमी कैरामेलाइज है देदेबा क्षीर देखु मुझे देदेली क्षीर या बॉयल आसपापी दबा। देखु क्षीर में बॉयल आसीगला एमें देदे अल्प लुण आ स्वाद अनुसार चीनी से सब भलसे गोलिए दबा। चीनी क्षीर में मिसीगला आम से ड्राई फ्रुट्स मिसाई गोटे पांच मिनिट कुक देवा देन आम खीरी रेडी हो तो एपटे सैड्रे देखते मुझे फ्रुट्स भी रेडी कर सारे सेमिया हाँपर आम पूजा करवा। देखु चीनी भी मिसीगला भलसे तो ये आम एड करद भाजी रखी ड्राई फ्रुट्स सेमिया को मिक्स करवाई दबा लो फ्लेम रे। तो देखो खीरी बन के ही गला रेडी चलते तो पूजा करवा। देखु मुझे किचन रे गोटे दीप चल छोट बेलू माँ कर देखी आसमु कि जो आमर किचन रे गोटे दीप रो आ गोटे आम पाखे जो कू ट्यूबवेल भी थी से नहीं कि दीप लगाती तो ये तो से सब ना तो ये आकवागार्ड अच्छी मुझे पाखे गोटे दीप लगे तो चलते एथर देखा घरे कौट कौन कर मत तो बेस किसी आसेन कितनी जहाँ आसूम ये मो पूजा सारी देखु हस्बैंड ये बाण फुटाऊ पुओ कि बहुत कांदुला चिड़चिड़ होता तो आम जल्दी जल्दी जाइ पलि आसलु मैंने जिते बड़क समस्ते आरंभ कले ना तेल जाते आम अलरेडी सारे आस ये मो पुआर डर भगवाई मुझे नहीं बाण फुटू से तथापि से मानवाक राजी नुह तो अल्प बाण फुटे पल यापर आम घर को आसलु तो रास्त देख लु देख झीटे बहुत सुंदर रंगोली बनाऊला लेटरटा कम्प्लीट हो ना तो आज डिनर रे मुझे बनई पूरी तरकारी और खीरी तो आपण मैंने कौन बनइले केमती कौन एंजय कले मत निश्चय कहे तो चलत आज रखा प्लीज लाइक एंड सब्सक्राइब माय चैनल आई होप बहुत एंजॉय करथिबे आपण माने भी तो चलंतु।